ବର୍ତ୍ତମାନ ଆମେ ରେଡ଼ି କୋରାପୁଟ ଯିବା ପାଇଁ। ତ ସକାଳର ଭିଉ ଦେଖନ୍ତୁ ମସ୍ତ ହେଇଛି। ଆମେ ଦୁଇ ଜଣ ବାଇକ୍ରେ ବାହାରିବୁ। ତ ରେଡ଼ି ପାଖାପାଖି 120 ପିଲା ମୋର ଅଛି। ଶୁଭ କଦଲି ଖାଉଛ ନା ମିଲନ ବନ୍ଧୁ ଏନର୍ଜି ଲାଗି ଗାଡ଼ି ଚଲାବେ ନା। ତ ଆମେ ଏବେ ବାହାରୁ ଆମେ ନବରଙ୍ଗପୁର ପହଞ୍ଚିଛୁ। ଏଠି ଆପଣ ଦେଖିଥିବେ ଯେ ଏଇଟା ହେଉଛି ଆମର ଯେଉଁ ବିଶ୍ୱ ହକି କପ୍ ଓଡ଼ିଶାରେ ହେବ ତା'ର ଯେଉଁ ଟ୍ରଫିଟା ଆମର ନବରଙ୍ଗପୁର ଆସିଛି। ତ ନବରଙ୍ଗପୁରରେ ବର୍ତ୍ତମାନ ତା'ର ୱେଲକମ୍ ର୍ୟାଲିଟା ହେଉଛି। ଏଥିରେ ସମସ୍ତ ଜନସାଧାରଣ, ଛାତ୍ରଛାତ୍ରୀ, ପ୍ରଶାସନ ସମସ୍ତେ ଆନନ୍ଦର ସହିତ ଟ୍ରଫିକୁ ୱେଲକମ୍ କରୁଛନ୍ତି। ତା'ର ଦୃଶ୍ୟ ଆମେ ଦେଖି ବହୁତ ଗର୍ବ ଅନୁଭବ କଲୁ, କାରଣ ଆମେ ଆଶା କରିନଥିଲୁ ଯେ ବିଶ୍ୱକପ୍ ହକିର ଟ୍ରଫିଟା ଆମେ ଦେଖିପାରିବୁ, କିନ୍ତୁ ଆମେ ସେ ଦେଖିବାର ସୁଯୋଗ ପାଇଲୁ। ଆମେ ତ ନବରଙ୍ଗପୁର ଏବେ ପହଞ୍ଚିଲୁ। ଆମେ କୋରାପୁଟ ଗୁପ୍ତେଶ୍ୱର ଯିବା ପାଇଁ ବାହାରିଛୁ। ତ ବର୍ତ୍ତମାନ ଆପଣମାନେ ଦେଖୁଥିବା ଦୃଶ୍ୟ ହେଉଛି ବିଶ୍ୱ ହକି କପ୍ ଟ୍ରଫିର ୱେଲକମ୍ ର୍ୟାଲି ନବରଙ୍ଗପୁର ପହଞ୍ଚିଛି। ତ ଏଠି ସମସ୍ତେ ଆନନ୍ଦର ସହିତ ଟ୍ରଫିକୁ ସ୍ୱାଗତ କରୁଛନ୍ତି। ତ ଦେଖି ବହୁତ ଖୁସି ଲାଗିଲା, ବହୁତ ଗର୍ବ ଅନୁଭୂତି ହେଲା ଯେ ଆମ ଓଡ଼ିଶା ହକି ବିଶ୍ୱକପ୍ ଆୟୋଜନ କରୁଛି ଏବଂ ତା'ର ବିଶ୍ୱକପ୍ ଆମେ ଦେଖି ପାରିଥିବାରୁ ନିଜକୁ ମଧ୍ୟ ଧନ୍ୟ ମନେ କଲୁ। ବହୁତ ଖୁସି ଲାଗିଲା। ଆମେ ରାସ୍ତାରେ ଯାଉଥିଲୁ, ଦେଖିଲୁ ଯେତେବେଳେ ଟ୍ରଫିଟା ଯାଉଛି ତ ଆମେ ଓହ୍ଲେଇ ସେହି ଟ୍ରଫିକୁ ଦେଖିବାର ସୁଯୋଗ ପାଇଲୁ ଏବଂ ସେଠିକାର ଯେଉଁ ଲୋକ ସମସ୍ତେ ଆନନ୍ଦର ସହିତ ଟ୍ରଫିକୁ ୱେଲକମ୍ କରୁଥାନ୍ତି ସେଇଟା ଦେଖି ବହୁତ ଖୁସି ଲାଗିଲା।
ପଡ଼ବା ଆରୁ ଗୁପ୍ତେଶ୍ୱର ଯିମା ବୋଲେ ତାକେ ଫୁଲ୍ ହେବା ତାପରେ ଯିମା ଆରୁ ବର୍ତ୍ତମାନ ଆମେ ଚା ପିଇବାର୍ ଲାଗି ଅଟକିଛୁ ଆମର ବୋରିଗୁମାରେ ତ ମିଲନ ବନ୍ଧୁକୁ ଦେଖୁଥିବେ ଆପଣମାନେ ଯାହା ବୁଝ ମିଲନ କାଁ କରୁଛ ଲୋକ ଭିଡ଼ ଦେଖୁନ୍ ନୂଆ ବର୍ଷ ତ ତେଣୁକରି ବହୁତ ଲୋକ ଯାଉଛନ୍ କୋରାପୁଟ ଗୁପ୍ତେଶ୍ୱର ତ ବର୍ତ୍ତମାନ ଆମେ ବୋରିଗୁମାରେ ଅଛୁ ଯେନକି ଟିକେ ଚା ମାରୁଛୁ ଚା ବି ବହୁତ ଟେଷ୍ଟ ହେଇଛି ଚା କେନ୍ତା ଲାଗୁଛି ମିଲନ ମତେ ତ ବହୁତ ଟେଷ୍ଟ ଲାଗୁଛି ଚାହା ବହୁତ ଟେଷ୍ଟ ହେଇଛି ଆରୁ ବର୍ତ୍ତମାନ ତ ଆମେ ବୋରିଗୁମାରେ ଅଛୁ ଆଉ 70-80 କିଲୋମିଟର ହେବା ବୋଧେ ଆମର କୋରାପୁଟ ଗୁପ୍ତେଶ୍ୱର रामगिरी फामगिरी सरीगला
ହେନ୍ତା ହଇରାଣ ହେଇନି ଗୋଟେ ହେନେ ବୋଲେ ଗଲୁ ନାଇଁ ସେନର ଏମିତି ବାଟ ପାସ୍ ହେନ ହୋଇଯାଉ ବର୍ତ୍ତମାନ ଆମେ ଗୁପ୍ତେଶ୍ୱର ପହଞ୍ଚିଗଲୁ ଦେଖୁନ ଆଜ୍ଞା ଆମେ ଆଉ ବାଇକ୍ ଯାତ୍ରା ବହୁତ ଭଲ ହେଲା ଗୁପ୍ତେଶ୍ୱର ପହଞ୍ଚିଗଲୁ ଆଉ ଗୁପ୍ତେଶ୍ୱର ଭିତରେ କ'ଣ ହେଉଛି चला आपके चलो ଟିକେ ଲାଗୁନାହାନ୍ତି ଥିଲା ଭଳିଆ ଗାଡ଼ି ବହୁତ ଅଛି ସୁବିଧା ନାହିଁ ଗାଡ଼ି ବହୁତ ଅଛି ଏପଟେ ନୂଆ ବର୍ଷଟା ତ ବେଶୀ ଲୋକ ଆସିନାହାନ୍ତି ବୋଧେ फिर भी ଆସିଥିବେ ବହୁତ ଦୂର ଅଛି ଆଉ ଦେଖନ୍ତୁ ଏ ହେଉଛି ଗୁପ୍ତେଶ୍ୱର ମାଟି ଯେଉଁ ଜାଗାରେ ଶିବଶଙ୍କର ବାସ କରନ୍ତି गुप्तेश्वर बाबा नामरे नामित आराम से आइए चलो नीचे जाना है नीचे जाना है नीचे जाना है नीचे नीचे ये हूँ गुप्तेश्वर मठ गुप्तेश्वर मंदिर धीरे धीरे चलो धीरे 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 जगह बोलते हैं बसिकी खाऊँ सर आज पूरा मंदिर तो हीरा मंदिर ना तो एंता कर रात को बहुत थिला सामान एरा मन सब अरण्य हो सब भाई भुआ देख रास्ता कहीं जनता करते रास्ता काम चली बोधे गाड़ी सब भाई भुआ देख सब नदी पाख रास्ता काम चल जाए तो लगे रास्ता गुड़ा पूरा खराब हो मत देव झाल भर रास्ता छाड़ गई ब्यूटीफुल रोड काम चलती ब्यूटीफुल रोड ये आम ओडिशार नग्न चित्र काम चलती धीरे धीरे हम ओडिशार नग्न चित्र बहुत भल था आगे खराब हो गाड़ी गुड़ा उड़ी के नमारू पाके चलो मानिया पानी दही सोना किए दही पीवा दही मिलती नेचुरल इधर रख देंगे गाड़ी अभी भी घूम घूम बेलून पान केन क्या लगा तो टिके केन क्या आसलो इरा गुप्तेश्वर आसी गलो गाड़ी बहुत भल चलाल से लगी थैंक यू सेफ्टी आम पहुँची गलु आम बर्तमान गुप्तेश्वर रे देखंतु श्री श्री गुप्तेश्वर गुप्त गाँव कौन यहाँ गुप्त गंगा सान घाघरा गाँ
गुप्तेश्वर फोटो स्टूडियो वाला जी, गुप्तेश्वर फोटो स्टूडियो 30 टंका। हाँ आम जीवु से मिलन पार्टनर गुप्त गंगा गाधेब कि गाधेब ନାଇଁ ନାଇଁ ଗାଧବା ଶୀତ ଲାଗୁଛି। ଟିକେ ତାମାନେ ଭଲ ଭଲ ତାମାନେ जो गुमरा करले से गुमरा तळे ଅଛି। शांति कर देलो कि शांति ଧର କ'ଣ ଅଛି ଟେ अच्छा गोड़ ଅଛି ଧର ना सुगुने ये भारत के सत्ता में वीडियो आइयो दबाए हमको 30 दिया था 20 रुपया यार से महादेव महादेव नगलावाणी गुफा में कसी सीताकुंड वाह क्यों भैया भैया सीताकुंड रामकुंड किधर हमें पता नहीं, हम तो नए लोग हैं। किलो चलेंगे जी चलेंगे। हर हर हम जय शिव शंकर। मिलन पार्टनर केते एटा 50 लगे मार लाई दो छन ऊपरे दे जाओ। এটা তো আগରୁ ଭଲ ଥିଲା ନାଇଁ କି? କେତେ ଦିନ ହେଲା ରାସ୍ତା କାମ? ରାସ୍ତା ପାଇଁ चलो अन्न भोग ହେଇଗଲା ତ ଯିବା ଚାଲ। କେତେ ଆଜ୍ଞା ଭିତରକୁ ଯିବା ପାଇଁ ଟିକେଟ୍? 5 ଟଙ୍କା। 5 ଟଙ୍କା ଦେ। पंजी खाली फेंगला वीडियो बनाऊँ पैसा मुई दौर मुई ଦେଇଦେମି जी।
ପାର୍ଟନର ପଇସା ମୁଠା ଦଉଛନ୍ ପରେ ମୁଁ ଦେଇଦେବି ଆଉ ଏ ଦୁଇଟା ଦିଅ ହିସାବଟେ କରବ ଆଉ Hey! ଗୋଟେକୁ 5 ଟଙ୍କା ସବୁଦିନ ସମାନ ନା ଟିକେଟଟା ପର୍ବପର୍ବାଣି ହେଲେ ବି ସବୁଦିନ ସମାନ କେତେଟା ଆଜ୍ଞା 15ଟା ଦେଇଦିଅ ଥରେ ଦେଇଛି ଆଜ୍ଞା ଆମର ଦୁଇଟା ଆଉ 25 ଟଙ୍କା ଦେଇଦିଅ ମାନେ ଏଇଟା କ'ଣ ଦର୍ଶନ ପାଇଁ ନା ନଡ଼ିଆ ପାଇଁ ଆଜ୍ଞା 15 Per head 5 25 ଟଙ୍କା ଦିଅ ଏଣ୍ଟ୍ରି ଟିକେଟ୍ ଏଣ୍ଟ୍ରି ଟିକେଟ୍ ନା 10 ଟଙ୍କା ହଁ ଦେଉଛି ତମର କେତେଟା ଦୁଇଟା ପଏଣ୍ଟ ଦେଉଛି ଦେଖିବ 10 ଟଙ୍କା ଆଜ୍ଞା ନିଅନ୍ତୁ ଯିବା ଟିକେଟ୍ ଧର ଚପ ରଖ ଧରିଲ ତମେ ଛୁଟି ଦିଅ नहीं बोला चलो ଖାଇଟେ କରିଦିଅ ଆମର ଦର୍ଶକ ଆଜି ବହୁତ ଭିଡ଼ ଅଛନ୍ ବହୁତ ଭିଡ଼ ବାବା ଗୁପ୍ତେଶ୍ୱରଙ୍କୁ ଦେଖବାର ଅଛି ପର୍ ଟିକେଟ୍ ପର୍ ଲୋକଙ୍କୁ 5 ଟଙ୍କା ହିସାବରେ ନଉଛନ୍ ବହୁତ ଭିଡ଼ ହେଇଗଲେ ଏତେ ଭିଡ଼ ମୁଁ ସବୁ ରିଲାକ୍ସ ହେବି ତୁ ଯା ଆଉ ଥରେ ମନେ ଦିଅ ଲାଇନରେ ରହିଆ ଏଥର ନି ହଉ ଦଳେ ଦେଉଛନ୍ତି ଏଇଠି ଦଳା ହଉନି ସେଇଠି ଦଳା ଚାଲ ପଇସା ପତ୍ର ଛିଡ଼ା ହେଇକି ଦଳେ ଦେଇଛନ୍ତି ଭିଡ଼ିଓରେ ଛିଡ଼ା ହେଇକି ଦଳେ ଦେଇଛନ୍ତି ଲାଗିଯିବ ମ୍ୟାଡ଼ାମ ହିଁ ବୁଝୁନା ହେଲା ଜାଗା ଅଛି ବୁଝୁନା ପିଲେ ଭଲ ଲାଗିଲା ଭଲ ଲାଗିଲା ଭଲ ଗୋଟେ ପିଇବେ ଆଟା ବୋଲି ବିମାନ ଲଗେଇଛନ୍ତି ଏଇଟା ବର୍ତ୍ତମାନ ବହୁତ ଭିଡ଼ ନୂଆ ବର୍ଷ ଲାଗି ଟିକେ କମ୍ ହେଇଛି ଆଉ ଭିଡ଼ ହୁଅନ୍ତି ଭାଇ ପଡ଼ିଆ ତାପରେ ଏବେ ଦେଖ ଏବେ ଲାଗତା ଗୋଟେ ତମକୁ କି ସଲେ ବୋଲେ ତମର ପରେ ମୋ କାମ
कैमरा लगी कैमरा ମୁଁ ଏଇଟା ଏଇଟା ଦେଖାଇବି କୁଆଡ଼େ ଗଲା ଦିଶୁ ନାଇଁ କି ଫଟୋ ଫଟୋ कैमरा लगी ନାଇଁ ନାଇଁ ସେଇଟା କହନି ହ ବର୍ତ୍ତମାନ ବାବାର ଦର୍ଶନ ହେଇଗଲା ଆମେ ଫେରୁଛୁ ବହୁତ ଗହଳି ଫଟୋ ଦେଖାର ମିଲନ କ'ଣ କରୁଛ भोले बाबा प्रसाद नवा वर्ष खाएम ଦେହ ଟିକେ अच्छे ताले जे बोले ना तू काली तो बिपिनी संगीत करबो नाभिरी लारी बदन कमला स्वाद कदाचित काली तो बिपिनी संगीत करबो बहुत लोक भिड़ अच्छा आप देखिपे आम दर्शन करद बाबा आसी सारी एवं बहुत गुड़ाए लोक लाइन अच्छा आज हूँ नुआ वर्ष तो नुआ वर्ष भक्तर टे भिड़ अच्छी समस्ते नुआ वर्षटा भलरे कटू से चाहूबे तो से हिसाब रे समस्ते भगवान पाखक आसी आम आसीचु बर्तमान बाबा दर्शन सारी आम फेरुचु देखुवे आपण मैंने बहुत गुड़ा सीढ़ी अच्छी सीढ़ी चढ़ी चढ़ी ओह्ले ओह्ले तो आमर आमर आम हालिया गलानी किंतु भगवान को दर्शन भल भाव से खुशी लगुच तो आशा करूँ आम आपण आम आशा करूँ 2023 वर्ष आपण मान शुभंकर हो एवं आपण मैंने समस्ते खुशी रहतु समस्त भल पाइबा चैनल पर रहो एवं समस्ते लगे सब्सक्राइब करेंगे आशा और विश्वास गोटे ग्लास केते कहलो 10 कोनटा इटा 10 टका अरे इटा इटा 20 मीठा गला मीठा दबा खटा वाला खटा हां निजे बने जगी कोन निजे बने कि नहीं बने गरे क्या या कि किनारा किनी करे मसाई बेटा किनी करी गाय नहीं मोसी नहीं किनारा आज्ञा कोन ध्यान लो एडी आज्ञा गोड़ मूर्ति बसी तिवार ऑफिस करवाता गोवा केते दिन हला बिकु जोडी केते दिन हला बिकु जो हां हला आज्ञा 3 दिन हम 3 दिन आगर बिकु नदिलो आगरू बिकतंती घरे हम पिलार बिकुचु हां गाड़ी मारो यार ये बुरा है गरी लोडर कोंडर ये लोग एबे बेसी आसुचन ना कम एबे आसुच यार आगर कम थिले आगर कम थिले आहा
ଆହୁରି କମ୍ ଥିଲେ ଗୋଟେ ବାସ୍ ଆଇଲେ ଗୋଟେ ହାଣ୍ଡି ଦହି ଖତମ ହଁ 4 ଅଣା 2 ଅଣା ଗିଲାସ ଯାହାଲି ଅରିଜିନାଲ ଦହି ହଁ ଏଇଟା ଡୁପ୍ଲିକେଟ୍ ଦେଇକି ହଁ ହଁ ଏଇଠି ବସିକରି ରାମଣା ହୋଇ ବସିକରି ଖାଉଛୁ ନହେଲେ ନାହିଁ ଓହୋ ଏଇଟା କ'ଣ ବିକୁଛ ଗୋ ଝୁଣା କି କେତେ ହଁ 250 ପୁରା ପିଓରଟା କି ନାହିଁ ହେଟା ମିଲ୍ସି ନ ବୋଲେ 250 ଟଙ୍କା ଏଇଟା କେଜି হ্যাঁ 250 ଟଙ୍କା ହେଲେ ଫଟୋ ଛାଡ଼ବେ ନା ମୁଇଁ କିଣି ଆସ ବଡ଼ମାନ ପାକେ ବୋଲବେ হয় ନାହିଁ ଘର କେନ ତ ଆପଣଙ୍କର ଛତିଶଗଡ଼ ଏଠି କେଉଁଠି ରହୁଛ ଯେ ଭଡ଼ା ଦେଇକି ରହୁଛ ଏଠି ଘର ବନେଇଛ ଓହୋ ବନ୍ଧୁ କିଣିଲ ଏଇଟା ଓହୋ ଠିକ୍ ଅଛି ଆର ବର୍ତ୍ତମାନ ଆମେ ହରିହର ହୋଟେଲକୁ ଖାଇବା ପାଇଁ ଆସିଛୁ ଆଉ ଏଠିକାର ଖାଦ୍ୟ ବହୁତ ସ୍ୱାଦିଷ୍ଟ ବୋଲି ଲୋକ କହୁଛନ୍ତି ତେଣୁକରି ଆମେ ସମସ୍ତେ ଆମେ 2 ଜଣ ସମସ୍ତେ ତ ନୁହଁ ଆମେ 2 ଜଣ ଖାଇବା ପାଇଁ ଆସିଛୁ ଆଉ ଚାଲନ୍ତୁ ଦେଖିବା କ'ଣ ଖାଇବା ମିଳୁଛି ଆସନ୍ତୁ ପ୍ଲେଟ୍ କେତେ କେତେ ଭାଇ 60 ଟଙ୍କା ବର୍ତ୍ତମାନ ଆମର ଖାଇବା ଆସିଯାଇଛି ପୁରା ଶାକାହାରୀ ଆଉ ପ୍ଲେଟ୍ର ଦାମ ହେଉଛି ମାତ୍ର 60 ଟଙ୍କା ତ ମିଲନ ବନ୍ଧୁ ଖାଇକି ଟିକେ ଦେଖ କେମିତି ଲାଗୁଛି ହଁ ଖାଇକି ଦେଖ ଟିକେ ଟେଷ୍ଟ ଅଛି ଟେଷ୍ଟ ଖଟା ଭଲ ଲାଗୁଛି ଖଟା ଭଲ ଅଛି ହଉ ଠିକ୍ ଅଛି ତ ଖାଇବା ଆମେ ଷ୍ଟାର୍ଟ କରିବୁଛୁ ଖାଇଲା ପରେ ପୁଣି ସିନ୍ଦୁର କାହା ପାଇଁ ମ୍ୟାଡ଼ାମଙ୍କ ପାଇଁ କି ଓହୋ ପରିବାରରେ ନେଲେ 50 ହଁ କାଗଜରେ ନେଲେ 20 ଏତେ 20 ଟଙ୍କା ଖାଲି ନେଇଦେବ ଫରୁଆରେ ନେଇଦେବ ନା ମ୍ୟାଡ଼ାମଙ୍କ ପାଇଁ ଏଇଟା କି କଥା ସେଇଟା ଠିକ୍ ସିଙ୍ଗିଲ ହେଇଛି ମୁଁ ତ ସିଙ୍ଗିଲ ହନୁମାନ ସିଙ୍ଗିଲ ଲଗାओ ଖରାପ ସ୍ୱପ୍ନ ଖରାପ କିଛି नहीं ହେଲା ଏ ପଡ଼ବନି ତ ନା ଆଉ ଗୋଟେ ପେପର ଦେଇକି ସାର୍ ଗୋଟେ 100 କିଲୋମିଟର ହଁ ବର୍ତ୍ତମାନ ଆମେ ଗୁପ୍ତେଶ୍ୱର ଧାମ ଆସି ଭଗବାନଙ୍କର ଦର୍ଶନ କରି ଭୋଗ ଖାଇ ସିନ୍ଦୁର ମଧ୍ୟ କିଣି ଆଉ ନେଇକରି ଆମେ ଚାଲିଲୁ ଆମ ପୁଣି ଆମ କର୍ତ୍ତବ୍ୟ ସ୍ଥଳକୁ ଯିବୁ ଆଉ ଆପଣମାନେ ଆମ ଭିଡ଼ିଓକୁ ଲାଇକ୍ ସବସ୍କ୍ରାଇବ୍ କରନ୍ତୁ ଆଉ ବହୁତ ବହୁତ ଭଲ ପାଇବା ଦିଅନ୍ତୁ ଜୟ ଜଗନ୍ନାଥ ଜୟ ଗୁପ୍ତେଶ୍ୱର ବାବା